ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି ଖୋଦ ରାଜଧାନୀର ରାଜରାସ୍ତା କଡ଼ର ଚିତ୍ର। କିଭଳି ଭାବରେ ଜଣେ ମହିଳା କପଡ଼ା ବିକାଳି ବସିକି ରାଜରାସ୍ତା କଡ଼ରେ ଫୁଟପାଥରେ କପଡ଼ା ବିକ୍ରି କରୁଛନ୍ତି, କିନ୍ତୁ ସେଇ ମହିଳା ଯେଉଁ କପଡ଼ା ବିକାଳି ରହିଛନ୍ତି ତାଙ୍କର କିଛି ଟଙ୍କା ଏବଂ ସାମଗ୍ରୀ ଚୋରି ଯାଇଛି ପୁଣି ସ୍ପଷ୍ଟ ଦିବାଲୋକରେ। ଏବେ ଆସନ୍ତୁ ସିଧାସଳଖ ଶୁଣିବା ସେ ଯେଉଁ କପଡ଼ା ବିକାଳି ରହିଛନ୍ତି ରାଜରାସ୍ତା କଡ଼ରେ ବିକ୍ରି କରୁଛନ୍ତି ନିଜର ପରିବାର ପ୍ରତିପୋଷଣ ନିମନ୍ତେ, ସେ ଗରିବ କପଡ଼ା ବିକାଳିଙ୍କର କିଏ ଚୋରି କଲା ଟଙ୍କା ଏବଂ ସାମଗ୍ରୀ, ସିଧାସଳଖ ତାଙ୍କ ମୋର ଶୁଣିବା। ଭୁବନେଶ୍ୱରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ ଲାଇଭ୍ ଟିଭି ଓଡ଼ିଆ। ନମସ୍କାର ଆଜ୍ଞା, ଟିକେ ପରିଚୟ ପ୍ରଦାନ କଲେ ଆପଣଙ୍କ ନାଁ କ'ଣ? କେଉଁଠି ଘର? କାନୁନ ବିହାର। କ'ଣ ହେଇଛି ଆପଣ ଚୋରି କ'ଣ ହେଇଛି କହିଲେ? ମୋ ପର୍ସଟା, ମୋ ପଇସା 5000 ଘରେ, ମୋବାଇଲଟା କିଏ ଶାଢ଼ୀ ଭିତରେ ପଶେଇକି ନେଇଯାଇଛି ଦିଦି ମାନେ। କେତେବେଳେ ଚୋରି ହେଲା? ଏବେ ସେଇ 10 ମିନିଟ୍ ଭିତରେ। କେଉଁ ଜାଗାରେ ଚୋରି ହେଲା? ଏଇ ମାଷ୍ଟର କଣ୍ଡିରେ। କେମିତି ଚୋରି ହେଲା, କେମିତି ଆପଣ କ'ଣ କରୁଥିଲେ? ଶାଢ଼ୀ କ'ଣ କରୁଥିଲେ? ଶାଢ଼ୀ ବିକି କରୁଛି, ଶାଢ଼ୀ ବିକି କରୁଛି। ପାଇଲେ, ଖୋଜିକି ପାଇଲେ? ନା ପାଇନି ଭାଇ, ପାଇନି। ପୋଲିସରେ ଜଣାଇଛନ୍ତି? ନା ନା ଜଣାଇନି। ମୋ ମେହନତ ପଇସା ଅଛି, ମୋ ମେହନତ ପଇସା ଯାଇଛି। କେତେ ଟଙ୍କା ଯାଇଛି? 5000, 5000, 4000 ଅଛି, 5000 ହିଁ ଅଛି।